ନମସ୍କାର ଦର୍ଶକ ବନ୍ଧୁ, ତ ମୁଁ ଯାଉଛି ଆଜି କଟକ ଖେଳ ଦେଖିବା ପାଇଁ, କ୍ରିକେଟ୍ ଖେଳ। ଆଉ ଦେଖିବା କ୍ରିକେଟ୍ ଖେଳ ଆଜି ଟିକେ ମଜା ନେବା। ତ ଗଲେ କଟକ ବାରବାଟୀ ଷ୍ଟାଡିୟମରେ ଭିତରେ ବସିଲେ ଆପଣମାନଙ୍କୁ ଭିଡ଼ିଓ ଦେଖାଇବି। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା ଖେଳ ଦେଖିବା ପାଇଁ। ଷ୍ଟାଡିୟମକୁ ଆସି ଖେଳ ଦେଖିବାର ମଜା ପୁରା ସମ୍ପୂର୍ଣ୍ଣ ଅଲଗା। ତ ଟିଭିରେ ଦେଖିବା ଖେଳ ଆଉ ନିଜେ ଆସି ଲାଇଭ ମାନେ ଷ୍ଟାଡିୟମ ଭିତରେ ଖେଳ ଦେଖିବାର ସମ୍ପୂର୍ଣ୍ଣ ମଜା ଅଲଗା। ତେଣୁକରି ଆଜି ଆସିଯାଉ, ଦେଖନ୍ତୁ ପୁରା ଷ୍ଟାଡିୟମ ଭିତରେ ଆମେ ଅଛୁ, ପୁରା ବହୁତ ବଡ଼ ବାଉଣ୍ଡ୍ରି କଟକ ଷ୍ଟାଡିୟମ। ତ ଆମ କଟକର ଗୌରବ ହେଉଛି ବାରବାଟୀ ଷ୍ଟାଡିୟମ। ବର୍ତ୍ତମାନ ଷ୍ଟାଡିୟମ ଭିତରେ ଆସି ବସିଯାଇଛି, ଖେଳ ଦେଖିବା ଆରମ୍ଭ ହେଲାଣି ଖେଳ। ତ ଦେଖନ୍ତୁ ଆମେ ବର୍ତ୍ତମାନ ଖେଳ ଦେଖୁଛୁ, ସେପଟରୁ ଖେଳ ଚାଲୁଛି, ପୁରା ପ୍ରବଳ ରୂପ ଦେଖନ୍ତୁ। ତ ବସିକି ଆମେ ଖେଳ ଦେଖୁଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମେ ଦୁଇ ଜଣ ଆସିଛୁ, ରେଡ଼ି ହେଉନା, ଆମେ ଦୁଇ ଜଣ ଆସିଛୁ, ବର୍ତ୍ତମାନ ଷ୍ଟାଡିୟମ ଭିତରେ ବସିଛୁ, ଖେଳ ଦେଖୁଛୁ ତିନି ନମ୍ବର ଗ୍ୟାଲେରୀରେ। ତ ଖେଳ ତ ଆରମ୍ଭ ହେଲାଣି, ବର୍ତ୍ତମାନ ଆମେ ଖେଳ ଦେଖୁଛୁ, ପୁରା ଏନ୍ଜୟ କରୁଛୁ। ଖେଳ ଜଷ୍ଟ ବର୍ତ୍ତମାନ ଆରମ୍ଭ ହୋଇଛି, ତ ଧୀରେ ଧୀରେ ଲୋକ ଏଣ୍ଟ୍ରି କରୁଛନ୍ତି। ମୋତେ ଲାଗୁଛି ଆସ୍ତେ ଆସ୍ତେ ପୁରା ତିନି ନମ୍ବର ଗ୍ୟାଲେରୀ ଆମେ ଅଛୁ, ତିନି ନମ୍ବର ଗ୍ୟାଲେରୀରେ ମୋତେ ଲାଗୁଛି ଗ୍ୟାଲେରୀ ପୁରା ଫୁଲ୍ ହୋଇଯିବ। ତ ଧୀରେ ଧୀରେ ଲୋକ ଆସୁଛନ୍ତି ଖେଳ ଦେଖିବାରେ, କଟକ ବାରବାଟୀ ଷ୍ଟାଡିୟମ ମଜା ସମ୍ପୂର୍ଣ୍ଣ ଅଲଗା। ତ ଖେଳ ସମସ୍ତେ ଦେଖୁଛନ୍ତି, ପ୍ରବଳ ଲୋକ ଏପଟେ ଦେଖନ୍ତି ବସିଛନ୍ତି, କେତେ ଲୋକ ପୁରା ତିନି ନମ୍ବର ଗ୍ୟାଲେରୀ ପୁରା ଫୁଲ୍ ହେଇଯାଇଛନ୍ତି। ହଁ ଲୋକ ପୁରା ଦେଖନ୍ତୁ ପୁରା ଚାରିକର ପୋଲିସ ପୁରା ଜଗି ରହିଛନ୍ତି, ଆଉ ବହୁତ ଲୋକ ଚାରିକର ଅଛନ୍ତି, ପୁରା କ୍ୟାମେରା ଲାଗିଛି ଚାରିକର। ତ ଲାଇଭ ଚାଲିଛି ଟିଭିରେ, ଷ୍ଟାର ସ୍ପୋର୍ଟସ ହିନ୍ଦୀରେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି, ତ ଦେଖନ୍ତୁ ପୁରା ନାଚୁଛନ୍ତି ଖୁସିରେ, ତ ମଜା ନେଉଛନ୍ତି। ଯେହେତୁ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, ଏଠି ଗୀତ ବି ବାଜୁଛି, ତ ଗୀତରେ ତାଳେ ତାଳେ ପୁରା ନାଚୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ସମସ୍ତେ ଏକତ ହେଇ ନାଚିବାର ମଜା ସମ୍ପୂର୍ଣ୍ଣ ଅଲଗା। ତ ଦେଖନ୍ତୁ ନାଚୁଛନ୍ତି କେମିତି,
କିନ୍ତୁ ମାନେ ଏତେ ସୁନ୍ଦର ନାଚୁଛନ୍ତି, ଯେଉଁ ମ୍ୟୁଜିକ୍ ବାଜୁଛି ଷ୍ଟାଡ଼ିୟମ୍ ଭିତରେ, ଖେଳ ଦେଖିବାର ମଜା, ନାଚିବା ଆଉ ଜୀବନର କ'ଣ ଥାଏ, ଏଇଟା ହିଁ ସୁଖ, ଏଇ ହିଁ ମଜା। ତ ଟିକେ ଦିନସାରା ମଣିଷ ପରିଶ୍ରମ କରିବ ବ୍ୟସ୍ତବହୁଳରେ, ତ ବ୍ୟସ୍ତବହୁଳରେ ଦେଖନ୍ତୁ ଏଇ ବର୍ତ୍ତମାନ ନାଗିନ୍ ଗୀତ ଲାଗିଛି, ନାଗିନ୍ ଭିତରେ ମୁଁ ବି ଟିକେ ନାଚି ଦେଉଛି। ତ ଦେଖିବା ନାଚନ୍ତୁ, ସମସ୍ତେ ନାଚୁଛନ୍ତି, ତ ଇଏ ତ ଗୋଟେ ଖୁସି। ତ ଆଜି ସମସ୍ତେ ଯେହେତୁ ଆଜି ଏକତ୍ର ହେଇଛନ୍ତି ଖେଳ ଦେଖିବା ପାଇଁ, ତ ଏ ଖୁସି ଆଉ ଆଗକୁ ଅଛି କି ନାହିଁ, କାଲିକି ଅଛି କି ନାହିଁ ସେଟା ମଧ୍ୟ କହିହେବନି। ତ ଖୁସି ଲାଗୁଛି, ଯାହା ହଉ ଭଲ ଲାଗୁଛି, ଆସିଛୁ ଖେଳ ଦେଖିବା, ଆଉ କ'ଣ କହିବି। ଆଉ ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖି ଆମେ ଘରକୁ ଯାଉଛୁ ବର୍ତ୍ତମାନ, ଖେଳ ଦେଖିବା ସରିଗଲା, ତ ଆମେ ଯାଉଛୁ ଘରକୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ, ଗାଡ଼ି ଅଛି ଆମର କିଲା ପଡ଼ିଆରେ, ତ ଏବେ ଆମେ ଯାଉଛୁ।